କୁହନ୍ତୁ, 115 ମିଲିୟନ ଯାଇଥିବା ଆପଣଙ୍କର ଗୋଟିଏ ଭିଡ଼ିଓ ବା ଗୁଆ ଘିଅ ଗୀତ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ କେତେ ଟଙ୍କା ଦେଇଛି? 20ରୁ 30 ଲକ୍ଷ। ଗୋଟେ ଗୋଟେ ଗୀତ ୟୁଟ୍ୟୁବରେ 20-30 ଲକ୍ଷ ଟଙ୍କା ଦେଇପାରେ। ଆଚ୍ଛା, ଏମିତି ଏକ ଗୁଆ ଘିଅ ପରି ଗୀତଟିଏ ରିଲିଜ୍ କରିବା ପାଇଁ ତାର ମେକିଂ ପ୍ରୋସେସ୍, କଳାକାରମାନଙ୍କୁ ପାଉଣା ଦେବା, ଏସବୁରେ ଖର୍ଚ୍ଚ କେତେ ହୁଏ? କ୍ୟାମେରା ସବୁ ବଜେଟ୍ ଥାଏ। ଆମେ କୋଉ ହିସାବରେ ଆମେ ବନେଇବା, କୋଉ କ୍ୟାମେରା ଆଣିବା। କ୍ୟାମେରା 5000 ଅଛି, 10,000 ଅଛି, 50,000। ଧରନ୍ତୁ, ଗୁଆ ଘିଅ ଗୀତକୁ ଆପଣଙ୍କର ଗୋଟେ ଆମେ ମଡେଲ ଭାବରେ ନେବା, ତ ସେଇ ଗୀତର ମେକିଂରେ କେତେ ଖର୍ଚ୍ଚ କରିଥିବେ? 4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। ଆଚ୍ଛା, ମୋ ପ୍ରଶ୍ନ ହେଉଛି ଯେ 4 ଲକ୍ଷ ଖର୍ଚ୍ଚ କଲା ପରେ ଯଦି 20-30 ଲକ୍ଷ ଗୋଟେ ଗୀତ ଦେଇପାରୁଛି, ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ଅଛି, କ୍ରିଏଟିଭିଟି ଆପଣଙ୍କ ଭିତରେ ଅଛି, ତାହେଲେ ରୋଜଗାର କରିପାରିବେ ଯେକୌଣସି ଜାଗାରେ, ଯେକୌଣସି ଉପାୟରେ। ନିହାତି। ଏବେ ଗୋଟେ ସିନେମା ଅପେକ୍ଷା ମତେ ତ ଲାଗୁଛି ୟୁଟ୍ୟୁବରେ ଆମେ ବହୁତ ବଢ଼ିଆ ପଇସା ଇନକମ୍ କରୁଛୁ। ମାନେ ବଡ଼ ବଡ଼ ସୁପରଷ୍ଟାର ବି ସେତିକି ପଇସା ବର୍ତ୍ତମାନ ଇନକମ୍ କରିପାରୁନଥିବେ, ଯେତିକି ଟାଇମ୍ ଆପଣ ୟୁଟ୍ୟୁବରେ ଦେବେ, ତାଠୁ ବଢ଼ିଆ ପଇସା ଆପଣ ଇନକମ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।